বাড়িতে মতো এসেও দেখি যন্ত্রণা ছটপট হচ্ছে। ও পারুনি, শান্তিରେ ଟିକେ ନିଶ୍ୱାସ ନେଇପାରୁନି, ପାରି ମତେ ଉଦାରେ ହାତ ଧରି ନେଉରା ହଉଛି। ମତେ ବସି ରଖୁନେ ମତେ ଗୋଡ଼ ତଳେ ପଡୁ। ଆପଣ ଏ ଖୁଣି ଗଲେ ବାବୁ, ଅତି ପରମେଶ୍ୱର ହିଁ ମୋ ପାଦ ଛୁଇଁ ମତେ ପାପିନୀ କରିଦେଲେ। ଯଦି ତୁମ ଧନବାନ ତାଙ୍କ ଶଙ୍କା ସିନ୍ଦୁର ହଦେଇ ଦେବା ପାଇଁ ତୋରି ଆଖି ସାମ୍ନାରେ ମୁଁ ସୁଇସାଇଡ୍ କରେ। ନାଇଁ ବାବୁ, ଚୁପ୍ ହେଇଯାଆନ୍ତୁ ବାବୁ, ଆଉ କିଛି ବି କୁହନ୍ତୁନି, କିଛି ବି କୁହନ୍ତୁନି। ବଙ୍ଗଳା ଭିତରକୁ ଯାଆନ୍ତୁ ବାବୁ, ବେଶୀ ସମୟ ଧରି ଆଉ ସେ ରହିଲେ ଲୋକମାନେ ଆପଣଙ୍କୁ ଖରାପ ଭାବିବେ। ମୁଁ ଚାହୁଁନି ମୋ ସ୍ୱାମୀକି କିଏ ଚରିତ୍ରହୀନ ବୋଲି କହୁ। ସାହେବ ବାବୁ, ସାହେବ ଗୋଟେ କଥା କହିବି ବାବୁ, ନା ଏ ସଙ୍ଗୀତାର ସଂସାର ଥିଲା ନା ସଂସାର ହବ। ଶେଷରେ ଆପଣ ବି ପ୍ରମାଣ କରିଦେଲେ ବାବୁ, ଏ ସୁନ୍ଦରୀ ସଙ୍ଗୀତ କେବଳ ସପନର ସାଥୀ। ଆଶାରେ ମଧୁବନ